କଟକିଆଙ୍କ ସ୍ୱାଭିମାନ ବନାମ ସରକାରଙ୍କ ଜିଦ୍ଦି ମୂର୍ତ୍ତି ଉଚ୍ଚତା ଓ କରୋନାକୁ ନେଇ ବିତଣ୍ଡା ଯୁକ୍ତି ବାଢ଼ିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ବଡ଼ ମୂର୍ତ୍ତି ହେଲେ ଲୋକଙ୍କ ଭିଡ଼ ବଢ଼ିବାର ସମ୍ଭାବନା ଆବଦ୍ଧ ପୂଜା ହେଲେ ମୂର୍ତ୍ତି ଉଚ୍ଚତା ବଢ଼ିବାରେ ସମସ୍ୟା କେଉଁଠି ଉଠିଲା ପ୍ରଶ୍ନ ମହାନଦୀରେ ନାହିଁ ବନ୍ୟା ଆଶଙ୍କା ଏସ୍ଆର୍ସି କହିଲେ ବିପଦ ମୁକ୍ତ ନୁହେଁ ତଳିଆ ଅଞ୍ଚଳ ଦଶ ଜିଲ୍ଲାରେ 200 ମିଲିମିଟର ବର୍ଷା ରେକର୍ଡ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଖୋଲିବ ହୀରାକୁଦର 6 ଗେଟ୍ ବର୍ଷା ପରେ ଦୁର୍ଦ୍ଦଶାରେ ସାଧାରଣ ଜୀବନ ନୟାଗଡ଼ କାଳିଗିରି ପୋଲ ଉପରେ 4 ଫୁଟର ପାଣି ଛେଣ୍ଡିପଦା ପିପିଲି ବ୍ରହ୍ମଗିରିରେ ପାଣି ଘେରରେ ଲୋକ ଆଠଗଡ଼ର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଚାଷ ଜମିରେ ଲହଡ଼ି ମାରୁଛି ପାଣି ଲଗାଣ ବର୍ଷା ପରେ ଫୁଲୁଛି ନଦୀ ଭଦ୍ରକ ଆଖୁ ଆପଦାରେ ବିପଦ ସଙ୍କେତ ଛୁଇଁଲା ବୈତରଣୀ ଆଠଗଡ଼ରେ କୂଳ ଲଙ୍ଘିଲା କଣ୍ଟିଆ ନଦୀ ଡେଞ୍ଜର ଲେବୁଲ ଉପରେ ଜଳକା ଆନନ୍ଦପୁରରେ ଧୋଇଗଲା ବ୍ରିଜ୍ ଦେଶବ୍ୟାପୀ ବିଜେପି ପାଳିବ ସେବା ସମର୍ପଣର ଅଭିଯାନ ସେପ୍ଟେମ୍ବର 17ରୁ ଅକ୍ଟୋବର 7 ଯାଏଁ ହେବ ପାଳନ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଭାବେ ସେବା କାଳର 20 ବର୍ଷ ପୂର୍ତ୍ତି ଅବସରରେ ଅଭିଯାନ ପ୍ରେମ ପାଇଁ ଅପହରଣ ଡ୍ରାମା ମଧ୍ୟପ୍ରଦେଶର ଷ୍ଟେସନରୁ ସ୍ୱିଗି ଡେଲିଭରି ବୟ ପ୍ରେମିକାକୁ ଧରିଲା ପୋଲିସ ଓଡ଼ିଶାରୁ ଏମ୍ପି ଯାଉଛି ସ୍ୱତନ୍ତ୍ର ଟିମ୍ ଶେଷରେ ସୁନ୍ଦରଗଡ଼ବାସୀଙ୍କୁ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ନବୀନ ଗରିବ ଲୋକଙ୍କୁ ମିଳିବ ମାଗଣା ଚିକିତ୍ସା ପ୍ରାୟ 600 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ନବୀନ